ମଦ ଲୁଚିଛି, ମଦୁଆ ଠିକଣା ପାଇଛି। ରାତି ଅନ୍ଧାରେ କବରସ୍ଥାନରେ କବର ତଳେ ଥୁଆ ହୋଇଛି ଭଳିକା ଭଳି ମଦ। ଯେଉଁଠି ଭୂତ ରୁହନ୍ତି ବୋଲି ଆମେ ଡରୁ, ସେଇଠି ଏବେ ମଦୁଆଙ୍କ ଆଡ଼ା ଜମୁଛି। ମଦ ବ୍ୟାନ୍ ହୋଇଥିବା ବିହାର ରାଜ୍ୟରେ କବରଖାନାରେ ମଦ ଖବର ଏବେ ସମସ୍ତଙ୍କୁ ଚକିତ କରିଛି। ମଦୁଆଙ୍କ ପାଇଁ ରାତି କ'ଣ, ଦିନ କ'ଣ, କାଳ କ'ଣ, ଅକାଳ କ'ଣ, ତାଙ୍କ ପାଇଁ ମଦ ହିଁ ସବୁକିଛି। କିନ୍ତୁ କବରଖାନାରେ ମଦ ରହିବା ଦର୍ଶକ ବନ୍ଧୁ ହୁଏତ ଆପଣ ପ୍ରଥମ ଥର ଶୁଣୁଛନ୍ତି। ମଣିଷ ମୃତ୍ୟୁ ପରେ ତା ଶେଷ ଠିକଣା ପାଲଟିଥାଏ ଶ୍ମଶାନ ବା କବରସ୍ଥାନ। କିନ୍ତୁ ଏବେ ସେହି ଶେଷ ଠିକଣା ଏବେ ଅସୁରକ୍ଷିତ ପାଲଟିଛି। ମଣିଷକୁ ଦିଆଯାଉଥିବା କବର ଭିତରୁ ବାହାରୁଛି ମଦ ବୋତଲ ଆଉ ପାଉଚ। ଏଭଳି ଏକ ରୋଚକପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ବିହାରରେ। ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବନ୍ଦ କବର ଭିତରେ କିଏ ପିଉଛି ମଦ? ଏହି ପ୍ରଶ୍ନକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାମଲା ଜାଣିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କବର ଭିତରୁ ଖାଲି ମଦ ବୋତଲ ଏବଂ ପାଉଚ ଜବତ କରିଛି। ତେବେ କବର ଭିତରେ ଥିବା ଶବ ଏହି ମଦ ପିଉଛି ବୋଲି ସବୁଆଡ଼େ ଆଲୋଚନା ହେଉଛି। ପ୍ରକୃତ ଘଟଣା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏବେ ବି ବିହାରରେ ମଦ ବିକ୍ରି କରିବା ପିଇବା ଉପରେ ରହିଛି ରୋକ। ଏଭଳି ସମୟରେ ମଦ ବିକ୍ରି କରିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ମଦ ମାଫିଆମାନେ। ଚୋରା ମଦକୁ କେଉଁଠି ଲୁଚାଇବେ ସେଥିପାଇଁ ସୁରକ୍ଷିତ ଜାଗା ଖୋଜି ପାଇଛନ୍ତି ମଦ ମାଫିଆ। କୂଅରୁ ଆରମ୍ଭ କରି ପୋଖରୀ ପର୍ଯ୍ୟନ୍ତ ସେମାନେ ମଦ ଲୁଚାଇ କାମରେ ବ୍ୟବହାର କରିସାରିଛନ୍ତି। ଚୋରା ମଦକୁ ଲୁଚାଇବା ପାଇଁ ରୋହତାସ ଜିଲ୍ଲାର ସାସାରାମ ଅଞ୍ଚଳର କବରସ୍ଥାନକୁ ବାଛି ନେଇଛନ୍ତି ମାଫିଆ। ଏଠାକାର କବରସ୍ଥାନରୁ ପୋଲିସ ବସ୍ତା ବସ୍ତା ମଦ ବୋତଲ ଜବତ କରିଛି। ଏହା ସହିତ ଘଟଣାସ୍ଥଳରୁ ମଦ ପ୍ରସ୍ତୁତ କରିବା ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆଜି ଶବ ସତ୍କାର କରିବାକୁ ମଶାଣିରେ ପହଞ୍ଚିଥିବା ବେଳେ କିଛି ଲୋକ କବର ତଳେ କିଛି ବସ୍ତା ପଡ଼ିଥିବାର ଦେଖିବାକୁ ପାଇଥିଲେ। ତେବେ ବସ୍ତା ଖୋଲିବା ପରେ ଏଥିରୁ କେବଳ ଖାଲି ମଦ ବୋତଲ ଏବଂ ଦେଶୀ ମଦ ପାଉଚ ପାଇଥିଲେ ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ ନ୍ୟୁଜ।